ରାଜ୍ୟରେ 3000 ମୁହାଁ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 2703 ପଜିଟିଭ, ସର୍ବାଧିକ 926 ସଂକ୍ରମିତଙ୍କ ସହ ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କରୋନା। କଟକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମା କଟକ ଚଣ୍ଡୀଙ୍କ ଦର୍ଶନ କଲେ। କଟକ ରେଲୱେ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ଶିଳାନ୍ୟାସ, ଏହା ପୂର୍ବରୁ ଆଠଗଡ଼ରେ ଅତ୍ୟାଧୁନିକ ମୋବାଇଲ ହସ୍ପିଟାଲର ଥର ଲୋକାର୍ପଣ କରିଥିଲେ। ବ୍ରହ୍ମପୁରରେ ତପସ୍ୱିନୀ ଓ ସୁମିତ ପାରିବାରିକ ମାମଲା, ଗତକାଲି ମଧ୍ୟରାତ୍ରିରେ ଘର ଛାଡ଼ି ପଳାଇଗଲେ ପ୍ରମୋଦ, ଭିଡ଼ିଓ ଜାରି କରି ଦୁଃଖ ଜଣାଇଲେ। କହିଲେ ତପସ୍ୱିନୀ ଘରେ ଥିବାରୁ ନିଜକୁ ସୁରକ୍ଷିତ ଭାବୁନି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟ ପ୍ରସଙ୍ଗ, ଘଟଣାର ତଦନ୍ତ ପାଇଁ ଗଠନ ହେଲା ତିନିଜଣିଆ କମିଟି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୁରକ୍ଷା ସଚିବ ସୁଧୀର ସକ୍ସେନାଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ, ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାର୍କେଟକୁ ଅବରୋଧ ପ୍ରସଙ୍ଗ, ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ପ୍ରତିକ୍ରିୟାକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଆମ ଗଣତନ୍ତ୍ର ଏମିତି କାର୍ଯ୍ୟ କରିବା ଉଚିତ। ବାଘ ଛାଲ ତସ୍କରୀ ବେଳେ ଜଣେ ଗିରଫ, ଦେବଗଡ଼ ବରଘାଟ ଗାଁରେ ବାଘ ଛାଲ ବିକ୍ରି ବେଳେ ଧରାପଡ଼ିଲା ବ୍ୟବସାୟୀ, ହାତୀ ଦାନ୍ତ ଓ ବଜ୍ରକାପ୍ତା କାତି ବି ଜବତ କଲା ଏସ୍ଟିଏଫ୍ ଏବଂ ବନ ବିଭାଗ। ଢେଙ୍କାନାଳରେ ହାତୀ ଉପଦ୍ରବ, ଡମଳ ଗାଁରେ ଲୋକଙ୍କ ଘରେ ତାଣ୍ଡବ, ବିନିକାରେ ବି ଗଜରାଜ ଆତଙ୍କ, ସୂଚନା ଥାଇ ବି ଘଉଡ଼ାଇବାରେ ବନ ବିଭାଗ ବିଫଳ।